ହାଏ, ହ୍ୟାଲୋ ସାଙ୍ଗମାନେ। ଆଜି ହେଉଛି ଆମ ଗାଁରେ ଜଣେ ବଡ଼ ବାପାଙ୍କର ଦଶାହ। ତେଣୁକରି ଆସନ୍ତୁ ଦେଖିବା ଟୋଟାଲ୍ ବିଧି। ଇଏ ହେଉଛି ଆମ ବେଟା ଆଉ ଇଏ ହେଉଛନ୍ତି ଆମ ଗାଁର ବୟୋଜ୍ୟେଷ୍ଠ ନକୁଳ ଦାଦା ଆଉ ଆମର ବଡ଼ ଭାଇ କାର୍ତ୍ତିକ ଭାଇ। ଏବେ ଆମେ ସମସ୍ତେ ପ୍ରିପେୟାର ହେଲୁ ଯିବା ପାଇଁ, ଦଶାହ କର୍ମ ପାଇଁ। ଏବେ ଆମେ ଚାଲିଲୁ ଆମ କାକଟପୁରରେ ଥିବା ବିଶ୍ୱାମିତ୍ର ମଠକୁ। ସେଠାର ପରିବେଶ ଅତ୍ୟନ୍ତ ଶାନ୍ତ ଏବଂ ନିର୍ମଳ। ସେଠି ଆମ ପ୍ରାଚୀ ନଦୀ, ଯାହାକି ବହୁତ ଅନାଦି କାଳରୁ ବହି ଆସିଛି, ଯାହା ପବିତ୍ର ନଦୀ, ସେଠି ଆମର ଦଶାହ କାର୍ଯ୍ୟ ହେବ। ଏବଂ ଆମ ବଡ଼ ଭାଇ ଚାଲିଲେ, ଯେହେତୁ ବର୍ଷା ପାଗ ଅଛି ତ ପାଲ ପକାଇବା ପାଇଁ ଚାଲିଲେ, କାରଣ ଲୋକମାନେ ସେଠି ସବୁ ମୁଣ୍ଡନ ହେବେ ଆଉ ବିଧି ହବ। ଆମର ବର୍ତ୍ତମାନ ଦେଖନ୍ତୁ, ବ୍ରାହ୍ମଣଙ୍କ ନିର୍ଦ୍ଦେଶ କ୍ରମେ ଆମର ସେଠି ଚାଲିଛି ସବୁ ବିଧି, ଯାହାକି ଆମର ଯେଉଁ ପିଠା ପ୍ରସ୍ତୁତ ଏବଂ କ'ଣ ସବୁ ଚାଲିଛି ଆଉ ସେଠି। ଆଉ ଏବେ ଆମେ ସମସ୍ତେ ପ୍ରିପେୟାର ହେଇଗଲୁ ଗାଧୋଇବା ପାଇଁ। ଆଉ ଛୋଟ ପିଲା ତାଙ୍କର ସବୁ ଯାହା ବି ଯେମିତି ଅଛି, ସେ ଲଣ୍ଡା ଫଣ୍ଡା ହେଇଗଲା। ଆମେ ଏବେ ଚାଲିଲୁ ଡୁବା ମାରିବା ପାଇଁ। ଦେଖନ୍ତୁ, ବ୍ରାହ୍ମଣ କେମିତି ତାଙ୍କର ବିଧି କରୁଛନ୍ତି। ଆଉ ସବୁ କିଛି ସରିଲା ଆମର। ଲାଷ୍ଟ ଏପଟେ ସବୁ ଯେଉଁ ପିଠା ପିଠା ପ୍ରସ୍ତୁତ ସରିଲା। ଆଉ ସେପଟେ ଦେଖନ୍ତୁ, ନନା ଆମର ନଈ କୂଳରେ, ଯେଉଁଟାକି ପ୍ରାଚୀ ନଦୀ କୂଳରେ, ଆଉ ପୂଜାପୂଜି ଆମର ଚାଲିଛି। ଆଉ ଏବେ ଆମେ ଅନେଇକି ବସୁଛୁ କେତେବେଳେ ତାଙ୍କ ପୂଜା ସରିବ ଏବଂ ଆମେ ନଈରେ ଡୁବା ମାରିବୁ। ଦେଖନ୍ତୁ, ଆମେ ସମସ୍ତେ ପୁରା ରେଡ଼ି। ଆମ ବଚ୍ଚା ପାଟି ସବୁ ପୁରା ଲଣ୍ଡା ହେଇକି ପୁରା ରେଡ଼ି, ପୁରା ଖୁସି। ଆଉ ଏବେ ଯିବେ ଆମର, ଖାଲି ମାନେ ତରବର ହେଉଛନ୍ତି କେମିତି ଆମେ ଯିବୁ, ଗାଧେଇବୁ ଏବଂ ଡୁବା ମାରିବୁ। ଦେଖନ୍ତୁ, ସମସ୍ତେ ନିଜ ନିଜର ଓପିନିଅନ୍ ଦେଉଛନ୍ତି କେମିତି କ'ଣ ତାଙ୍କର ଦୁଃଖର ମୁହୂର୍ତ୍ତ ନିହାତି, କିନ୍ତୁ ଯେହେତୁ ଆମର ଗୋଟେ ଏଇଟା ଗୋଟେ ସମସ୍ତେ ମିଶିକି ଗୋଟେ ଚାଲିଛି ଗୋଟେ କାର୍ଯ୍ୟକ୍ରମ, ତେଣୁକରି ସମସ୍ତେ ଟିକେ ଖୁସି ଅନୁଭବ କରୁଛନ୍ତି। ଦୁଃଖ ମୁହୂର୍ତ୍ତରେ ବି ଟିକେ ଖୁସି ମନରେ ଅଛି। ଆଉ ଦେଖନ୍ତୁ, ଆମର ନକୁଳ ଦାଦା ଯିଏକି, ସିଏ ବର୍ତ୍ତମାନ ଖାଲି କହୁଛନ୍ତି, ମୁଁ ଦେଖନ୍ତୁ, ମୁଁ ଜମ୍ପିଂ କରିବି, ମୋର ପିଲାଦିନର ସ୍ମୃତି। ଦେଖନ୍ତୁ, ଜମ୍ପିଂ କଲେ। ଆରେ ବାପରେ ବାପ ବାପ! ମାନେ ସମସ୍ତେ ଆଶ୍ଚର୍ଯ୍ୟ। ଯାହା ହଉ, ସିଏ ବି ଏତେ ମାନେ ବୁଢ଼ା କାଳେ ବି ସେ ଜମ୍ପିଂ କରିପାରୁଛନ୍ତି। ଠିକ୍ ଅଛି, ମୁଁ ବି ତାଙ୍କୁ ଦେଖି ଜମ୍ପିଂ ମାଇଲି ଏବଂ ଯାହା ହଉ ଯାଇକି ପାଣି ଭିତରେ ମୋ କ୍ୟାମେରା ସହ। ତଥାପି କ୍ୟାମେରା ଯେହେତୁ ୱାଟର ପ୍ରୁଫ୍ ଅଛି, କିଛି ଅସୁବିଧା ହେଲାନି। ଆଉ ଦେଖନ୍ତୁ, ଆମ ପାର୍ଟି ସବୁ ପୁରା ରେଡ଼ି ଜମ୍ପିଂ କରିବା ପାଇଁ। ଆଉ ସମସ୍ତେ ପୁରା ଏନ୍ଜୟ କଲୁ ପାଣିରେ। ଆଉ ଦେଖନ୍ତୁ, ସମସ୍ତେ ପୁରା ମସ୍ତ ଲାଗୁଥାଏ ପାଣି। ହଁ, ପାଣି ଟିକେ ମଳିଆ ଥାଏ, ଯେହେତୁ ବର୍ଷା ପାଗ, ତ ସେଥିପାଇଁ ପାଣି ଟିକେ ଗୋଳିଆ ଅଛି। ଆଉ ଆମ ସବୁ ଗାଧୁଆ ପାଧୁଆ ସରିଲା। ଏବେ ଚାଲିଲୁ ଆମେ ଡ୍ରେସ୍ ପାଇଁ। ଆମ ଡ୍ରେସ୍ କେଉଁଠି କଣ୍ଟା ଚାଲିଛି ନା, ତ ମୋ ଡ୍ରେସ୍ଟା କୁଆଡ଼େ ଗଲା? ମୁଁ ପୁରା ଆକୁଳିଆ ହେଇକି ଅଛି। ଦେଖନ୍ତୁ, ମୁଁ ଏବେ ଖୋଜାଖୋଜି ଚାଲିଛି, ମୋ ଡ୍ରେସ୍ କୁଆଡ଼େ ଗଲା। ଆଉ ସେପଟେ ଆମ କାର୍ତ୍ତିକ ଭାଇ, ନକୁଳା ରେଡ଼ି ହେଇଗଲେ। କହିଲେ, ଆମର ଗୋଟେ ପୋଜ୍ ନେଉଛ, ଫଟୋ ଉଠା। ତାପରେ ଡ୍ରେସ୍ ଫ୍ରେସ୍ ପିନ୍ଧା ପିନ୍ଧି ସରିଲା। ଦେଖନ୍ତୁ, ଆମର ସମସ୍ତେ ପୁରା ରେଡ଼ି ହେଇଗଲେ। ତ ବ୍ରାହ୍ମଣ କର୍ମ ହେବ, ଯାହାକି ଆମେ ପବିତ୍ର ହେଇଯିବୁ। ଦେଖନ୍ତୁ, ବ୍ରାହ୍ମଣ ନନା କର୍ମ କରୁଛନ୍ତି ଏବଂ ତାଙ୍କ ପୁତ୍ର ଯିଏ, ସିଏ ବସିକି ବ୍ରାହ୍ମଣଙ୍କଠୁ ଆଶୀର୍ବାଦ ନେଉଛନ୍ତି। ତାପରେ ଆମେ ସମସ୍ତଙ୍କ ଉପରେ ଯେଉଁ ସେ ଯେଉଁ ପାଦୁକର ପାଣିଟା ପଡ଼ିବ, ଆମେ ସେଠୁ ପବିତ୍ର। ତେଣୁକରି ଦେଖନ୍ତୁ, ଭାଇନା ଆମର ସବୁ କାମ ସାରିଲେ। ତାପରେ ଲାଷ୍ଟକୁ ଆମର ଶେଷରେ ନନାଙ୍କ ଠୁଁ ଆଶୀର୍ବାଦ ନେଇ, ଚନ୍ଦନ ଫନ୍ଦନ ମାରି ଆମେ ଚାଲିଲୁ ଭୋଜନ ଆହରଣ କରିବା ପାଇଁ। ଯେହେତୁ ସନ୍ଧ୍ୟା ହେଇଯାଇଥିଲା, 4ଟା 5ଟା ହେଇଯାଇଥିଲା, ତ ପ୍ରବଳ ଭୋକ। ଏବେ ଆମେ ଖାଇ ପିଇକି ବସିବା, ବସିକି ରେଡ଼ି ହେଇଗଲୁ ଖାଇବା ପାଇଁ। ଓକେ, ଏଇ ଥିଲା ଆମ ଓଡ଼ିଆ ଘରର ପରମ୍ପରା ଏମିତି। ଆଉ ଟୋଟାଲ୍ ମୁଁ ଭିଡ଼ିଓରୁ ଦେଖେଇବି ପ୍ରଥମରୁ ଆରମ୍ଭ କରି ଲାଷ୍ଟ ପର୍ଯ୍ୟନ୍ତ। Okay, bye.